ମାରାତ୍ମକ ଭାଇରସର ଉତ୍ପତ୍ତି ସ୍ଥଳ ପାଲଟିଛି ଚୀନ। ଆସୁଛି ଗୋଟେ ପରେ ଗୋଟେ ପ୍ରାଣଘାତୀ ଭାଇରସ। ପ୍ରଥମେ କରୋନା, ତାପରେ ହନ୍ତା ଏବଂ ବର୍ତ୍ତମାନ ଆସିଛି ବ୍ୟୁମୋନିକ୍ ପ୍ଲେଗ, ଯାହାକି ବର୍ତ୍ତମାନ ସମୟରେ ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ଏବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ଭାଇରସ ସହ ପୁରା ବିଶ୍ୱ ଲଢୁଥିବା ବେଳେ ବର୍ତ୍ତମାନ ଚୀନରୁ ଆଉ ଏକ ପ୍ରାଣଘାତୀ ଭାଇରସ ସାମ୍ନାକୁ ଆସିଛି। କରୋନା କାୟାରୁ ବିଶ୍ୱବାସୀ ମୁକୁଳି ନଥିବା ବେଳେ ମାର୍ଚ୍ଚ ମଝିରେ ସାମ୍ନାକୁ ଆସିଥିଲା ହନ୍ତା ଭାଇରସ, ଆଉ ଏହାର ଦିନ କେଇଟା ଯାଇନି ପୁଣି ଥରେ ଚୀନରେ ଆଉ ଏକ ନୂଆ ଭାଇରସ ଜନ୍ମ ନେଇଛି। ଚୀନରୁ ଉତ୍ପତ୍ତି ହେଉଥିବା ଗୋଟେ ପରେ ଗୋଟେ ଭାଇରସ ବିଶ୍ୱର ଅଧିକାଂଶ ଦେଶର ବର୍ତ୍ତମାନ ନିତ ହଜାଇ ଦେଇଛି। ଖାସ କରି କରୋନା ମହାମାରୀ ପାଇଁ ବିଶ୍ୱର ଅଧିକାଂଶ ରାଷ୍ଟ୍ରର ଅର୍ଥବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। ସମଗ୍ର ବିଶ୍ୱରେ କୋଟିଏରୁ ଅଧିକ ଲୋକ ଏହି କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏଯାଏଁ COVID-19ର ଔଷଧ ବାହାରି ନଥିବାରୁ ଦିନକୁ ଦିନ ମୃତ୍ୟୁର ହାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଚୀନରୁ ଏହି ଭାଇରସର ଉତ୍ପତ୍ତି ହୋଇଥିବା କୁହାଯାଉଥିବା ବେଳେ ୟୁରୋପୀୟ ଦେଶଗୁଡ଼ିକ ଅଧିକ ପ୍ରଭାବିତ କରିଛି। ତେବେ ବିଶ୍ୱର ମହାଶକ୍ତି କୁହାଯାଉଥିବା ଆମେରିକା, ରୁଷ, ବ୍ରିଟେନ ଭଳି ଦେଶ ମଧ୍ୟ କରୋନା ମହାମାରୀରୁ ବର୍ତ୍ତି ପାରିନାହାନ୍ତି। ଏପରିକି କରୋନା ଭାଇରସକୁ ନେଇ ଚୀନ ଆମେରିକା ସମ୍ପର୍କର ତିକ୍ତତାର ଚରମ ସୀମାରେ ପହଞ୍ଚିଛି। କରୋନା ମହାମାରୀ ପାଇଁ ଆମେରିକା ସମ୍ପୂର୍ଣ୍ଣ ରୂପେ ଚୀନକୁ ଦାୟୀ କରିଆସୁଛି। ତେବେ କରୋନା ମହାମାରୀ ଭିତରେ ଚୀନରୁ ହନ୍ତା ଭାଇରସର ଘଟଣା ସାମ୍ନାକୁ ଆସିଥିଲା। ମୂଷାଙ୍କଠାରୁ ବ୍ୟାପୁଥିବା ଏହି ଭାଇରସରେ ସଂକ୍ରମିତ ହୋଇ ଚୀନର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏପରିକି କିଛି ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଆଶଙ୍କା ପ୍ରକାଶ ପାଇଥିଲା। ଏହି ଭାଇରସରେ ଅଧିକ ଲୋକ ଆକ୍ରାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିନାହିଁ। ତେବେ କୁହାଯାଉଛି କରୋନା ମହାମାରୀ ଭିତରେ ଚୀନର କମ୍ୟୁନିଷ୍ଟ ସରକାର ଏହି ମାମଲାକୁ ଚପାଇ ଦେଇଛନ୍ତି। ତେବେ ଏହି ଭାଇରସ ମଣିଷ ଶରୀରର ପାକସ୍ଥଳୀକୁ ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ। ଏପରିକି ଏହି ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରେ ବିଭିନ୍ନ ଲକ୍ଷଣ ଦେଖିବାକୁ ମିଳିଥାଏ। ହନ୍ତା ଭାଇରସର ବାହକ ମୂଷାଙ୍କ ମଳ, ମୂତ୍ର କିମ୍ବା ଲାଳ ଛୁଇଁ, ମୁହଁରେ ହାତ ଲଗାଇଲେ ଏହି ଭାଇରସରେ ଆକ୍ରାନ୍ତ ହେବାର ଆଶଙ୍କା ଯଥେଷ୍ଟ ବଢ଼ିଯାଇଥାଏ। ଏସବୁ ଭିତରେ ଚୀନରୁ ମାରାତ୍ମକ ବ୍ୟୁମୋନିକ୍ ପ୍ଲେଗ୍ର ଘଟଣା ସାମ୍ନାକୁ ଆସିଛି। ତେବେ ଉତ୍ତର ଚୀନରୁ ଜଣେ ବ୍ୟକ୍ତି ଏହି ପ୍ଲେଗ୍ରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ଚୀନର ବୟନୁର ସହରରେ ଲେବଲ୍ 3 ଚେତାବନୀ ଜାରି କରାଯାଇଛି। ତେବେ ବ୍ଲାକ୍ ଡେଥ୍ ରୂପେ ଜଣାଶୁଣା ବ୍ୟୁମୋନିକ୍ ପ୍ଲେଗ୍ ପୂର୍ବରୁ ବିଶ୍ୱରେ ଲକ୍ଷାଧିକ ଲୋକଙ୍କ ଜୀବନ ନେଇସାରିଛି। ତେବେ ପୁରା ବିଶ୍ୱକୁ ଏହି ପ୍ରାଣଘାତୀ ରୋଗ 3 ଥର ପ୍ରଭାବିତ କରିଛି, ଆଉ ଏବେ ପୁଣି ଥରେ ଏହି ରୋଗ ବ୍ୟାପିବାର ବିପଦ ଘନେଇଛି। ଏହି ଭୟଙ୍କର ଭୂତାଣୁ ଜଙ୍ଗଲୀ ମୂଷାଙ୍କ ଶରୀରରୁ ବିଭିନ୍ନ ମାଧ୍ୟମ ଦେଇ ମଣିଷ ଶରୀରକୁ ବ୍ୟାପିଥାଏ। ଏହି ଭୂତାଣୁ ଶରୀରକୁ ବ୍ୟାପିବା ମାତ୍ରେ ରକ୍ତକୋଷ ଓ ଫୁସ୍ଫୁସ୍କୁ ପ୍ରଭାବିତ କରିଥାଏ, ଫଳରେ ଶରୀରରେ ଜ୍ୱର ହେବା ସହ ପ୍ରବଳ ଯନ୍ତ୍ରଣା ହୋଇଥାଏ। 2010-15 ମଧ୍ୟରେ ବିଶ୍ୱରେ ପାଖାପାଖି 3248 ମାମଲା ସାମ୍ନାକୁ ଆସିଥିବା ବେଳେ ଏଥିରେ 584 ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ 1994 ଭାରତର 5ଟି ରାଜ୍ୟରେ ଏହି ମଧ୍ୟ ଏହି ପ୍ରାଣଘାତୀ ରୋଗ ଦେଖିବାକୁ ମିଳିଥିଲା, ଯେଉଁଥିରେ 700 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 52 ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ କରୋନା ଭାଇରସ ସହିତ ବିଶ୍ୱ ଲଢ଼େଇ କରୁଥିବା ବେଳେ ଆଉ ଏକ ପ୍ରାଣଘାତୀ ଭାଇରସ ସାମ୍ନାକୁ ଆସିଛି, ଯାହାର ନାଁ ହେଉଛି ବ୍ୟୁମୋନିକ୍ ପ୍ଲେଗ୍। ଏହି ଭାଇରସଟି ମଧ୍ୟ ବହୁତ ପ୍ରାଣଘାତୀ ଭାଇରସ, ତେଣୁ ବର୍ତ୍ତମାନ ବିଶ୍ୱରେ ଆଉ ଏକ ବଡ଼ ଚିନ୍ତା ଘାରିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଏବଂ ବ୍ୟୁମୋନିକ୍ ପ୍ଲେଗ୍କୁ ନେଇ ସାଇଣ୍ଟିଷ୍ଟମାନେ କ'ଣ ମତାମତ ରଖୁଛନ୍ତି, ଏହାର ଟିକିନିକି ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଥିଲାଗି ଆପଣମାନେ ଓଡ଼ିଆ ଫିଟନେସ୍ ଚ୍ୟାନେଲ୍ ସହ କନେକ୍ଟ ହେଇ ରୁହନ୍ତୁ, ଆଉ ଟିକିନିକି ଫିଟନେସ୍ ଭିଡ଼ିଓ, ଫିଟନେସ୍ ରିଲେଟେଡ୍ ସବୁ ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।